ମଣିଷ ରକ୍ତ ନୀଳ ହେଉଛି କି? ଲୋକମାନେ କାହିଁକି ଭାବନ୍ତି ଯେ ମଣିଷ ରକ୍ତ ନୀଳ ହୋଇଯାଉଛି? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ ବହୁତ ଲୋକପ୍ରିୟ ମିଥକୁ ବଷ୍ଟ କରିବା। ଅକ୍ସିଜେନ୍ ନଥିଲେ ମଣିଷ ରକ୍ତ ନୀଳ ହୋଇଯାଏ। ଏହା ସତ୍ୟ କି? ନା, ଏହା କେବଳ ଏକ ଭୁଲ ଧାରଣା। ଆସନ୍ତୁ ଜାଣିବା। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯେତେବେଳେ ରକ୍ତ ଅମ୍ଳଜାନ ବହନ କରେ ଏହା ଲାଲ ରହିଥାଏ, କିନ୍ତୁ ଯେତେବେଳେ ଏହା କମ୍ ଅମ୍ଳଜାନ ସହିତ ହୃଦୟକୁ ଫେରିଥାଏ ଏହା ନୀଳ ହୋଇଯାଏ। କିଛି ପାଠ୍ୟପୁସ୍ତକ, ଚିତ୍ର, ତେଣୁ ଲୋକମାନେ ଭାବିବାକୁ ଆରମ୍ଭ କରନ୍ତି ଯେ ଭିତରେ ରକ୍ତ ନୀଳ ହେବ, କିନ୍ତୁ ସତ୍ୟ ହେଉଛି ମଣିଷ ରକ୍ତ କେବେ ବି ନୀଳ ହୁଏ ନାହିଁ। ମାନବ ରକ୍ତ ସର୍ବଦା ଲାଲ ହୋଇଥାଏ ଏବଂ ସେହି ରଙ୍ଗ ହିମୋଗ୍ଲୋବିନ୍ରୁ ଆସିଥାଏ। ଲାଲ ରକ୍ତ କଣିକାରେ ଥିବା ଏକ ପ୍ରୋଟିନ୍ ଓ ଲୌହ। ଯେତେବେଳେ ହିମୋଗ୍ଲୋବିନ୍ ଫୁସ୍ଫୁସ୍ରୁ ଅମ୍ଳଜାନ ବହନ କରେ ରକ୍ତ ଉଜ୍ଜ୍ୱଳ ଲାଲ ଦେଖାଯାଏ। ଯେତେବେଳେ ହିମୋଗ୍ଲୋବିନ୍ କମ୍ ଅମ୍ଳଜାନ ଥାଏ ରକ୍ତ ଗାଢ଼ ଲାଲ ହୋଇଯାଏ, କେତେବେଳେ ପ୍ରାୟ ମାରୁନ୍, କିନ୍ତୁ ଏହା କେବେ ନୀଳ ହୁଏ ନାହିଁ। ଶିରା ଭିତରେ ମଧ୍ୟ ରଙ୍ଗ ଗାଢ଼ ଲାଲ ହୋଇଥାଏ, ନୀଳ ନୁହେଁ। ତେବେ ଆମର ଶିରାଗୁଡ଼ିକ ନୀଳ ଦେଖାଯାଏ କାହିଁକି? ଏଠାରୁ ଦ୍ୱନ୍ଦ୍ୱ ଆରମ୍ଭ ହୁଏ। ଯଦି ରକ୍ତ ଲାଲ, ତେବେ ଆମ ଚର୍ମର ଶିରାଗୁଡ଼ିକ ନୀଳ କିମ୍ବା ସବୁଜ ଦେଖାଯାଏ କାହିଁକି? ଉତ୍ତର ଆଲୋକ। ପଦାର୍ଥ ବିଜ୍ଞାନରେ ଅଛି, ଯେତେବେଳେ ଆଲୋକ ଆମ ଚର୍ମରେ ଆଘାତ କରେ ବିଭିନ୍ନ ରଙ୍ଗର ଦୈର୍ଘ୍ୟ ବିଭିନ୍ନ ଗଭୀରତାକୁ ଯାଏ। ଲାଲ ଆଲୋକ ଚର୍ମର ଗଭୀରରେ ପ୍ରବେଶ କରେ ଏବଂ ଶୋଷିତ ହୁଏ। ନୀଳ ଆଲୋକ ଗଭୀରକୁ ଯାଏ ନାହିଁ, ଏହା ସହଜରେ ପ୍ରତିଫଳିତ ହୁଏ। ତେଣୁ ଯେତେବେଳେ ଆମେ ଚର୍ମ ମାଧ୍ୟମରେ ଆମର ଶିରାଗୁଡ଼ିକୁ ଦେଖୁ ଅଧିକ ନୀଳ ଆଲୋକ ଆମ ଆଖିକୁ ଫେରିଆସେ, ଯାହା ଶିରାଗୁଡ଼ିକୁ ନୀଳ ଦେଖାଏ। ଯଦି ଆପଣ ଅସ୍ତ୍ରୋପଚାର ସମୟରେ କିମ୍ବା ରକ୍ତ ଆଙ୍କିବା ସମୟରେ ଏକ ଶିରା କାଟି ଦିଅନ୍ତି, ତେବେ ଏହା ସର୍ବଦା ପରି ଲାଲ ରଙ୍ଗର ହୋଇଥାଏ। ଆସନ୍ତୁ ଏହାକୁ ସରଳ ଭାବରେ ବୁଝିବା। କଳ୍ପନା କରନ୍ତୁ ଆପଣଙ୍କ ପାଖରେ ଏକ ଗ୍ଲାସ ଲାଲ ରସ ଅଛି। ଯଦି ଆପଣ ପାଣି ମିଶାନ୍ତି କିମ୍ବା ଏହାକୁ ମିଶ୍ରଣ କରନ୍ତି, ତେବେ ଛାଇ ପରିବର୍ତ୍ତନ ହୋଇପାରେ। ଗାଢ଼ କିମ୍ବା ହାଲୁକା, କିନ୍ତୁ ରଙ୍ଗ ଲାଲ ରହିଥାଏ। ସେହିପରି ଯେତେବେଳେ ରକ୍ତ ଅମ୍ଳଜାନରେ ପରିପୂର୍ଣ୍ଣ ହୁଏ ଏହା ଉଜ୍ଜ୍ୱଳ ଲାଲ ହୋଇଯାଏ। ଯେତେବେଳେ ଏଥିରେ ଅମ୍ଳଜାନ କମ୍ ଥାଏ ଏହା ଗାଢ଼ ଲାଲ ହୋଇଯାଏ, କିନ୍ତୁ ରଙ୍ଗ କେବେ ବି ଲାଲ ପରିବାରକୁ ଅତିକ୍ରମ କରିପାରେ ନାହିଁ। ତେବେ ଯଦି ମଣିଷର ରକ୍ତ ନୀଳ ନୁହେଁ, ତେବେ କ'ଣ ଏପରି ପ୍ରାଣୀ ଅଛନ୍ତି ଯେଉଁମାନେ ନୀଳ ରକ୍ତ ଧାରଣ କରନ୍ତି? ହଁ, ଅକ୍ଟୋପସ୍, ସ୍କୁଇଡ୍, କିଛି ମକ୍ଡ଼ି ଏବଂ ଘୋଡ଼ାନାଳ କଙ୍କଡ଼ା ଭଳି ପ୍ରାଣୀଙ୍କର ନୀଳ ରକ୍ତ ଥାଏ। କାହିଁକି? କାରଣ ଲୁହା ବଦଳରେ ସେମାନଙ୍କର ଶରୀର ଅମ୍ଳଜାନ ପରିବହନ ପାଇଁ ତମ୍ବା ବ୍ୟବହାର କରେ। ତମ୍ବା ଆଧାରିତ ଅଣୁ, ଯାହାକୁ ହୋମୋସାୟାନିନ୍ କୁହାଯାଏ, ଅମ୍ଳଜାନ ହେଲେ ନୀଳ ହୋଇଯାଏ। ମାନବ ଲୁହା ଆଧାରିତ ହିମୋଗ୍ଲୋବିନ୍ ବ୍ୟବହାର କରେ ଏବଂ ଲୁହା ରକ୍ତକୁ ଲାଲ ରଙ୍ଗ ଦିଏ। ଏହି କାରଣରୁ ଆମର ରକ୍ତ ସର୍ବଦା ଲାଲ ରହିଥାଏ। ତେବେ ଆଜି ଆମେ କ'ଣ ଶିଖିଲୁ? ମାନବ ରକ୍ତ ସର୍ବଦା ଲାଲ। ନୀଳ ରକ୍ତ ଯୋଗୁଁ ନୁହେଁ, ଆଲୋକ ପ୍ରତିଫଳନ ଯୋଗୁଁ ଶିରା ନୀଳ ଦେଖାଯାଏ। ଶିରା ଭିତରେ ଗାଢ଼ ଲାଲ ରକ୍ତ କେବଳ ବାହାରରୁ ନୀଳ ଦେଖାଯାଏ। କିଛି ପ୍ରାଣୀଙ୍କ ପ୍ରକୃତରେ ନୀଳ ରକ୍ତ ଥାଏ, କିନ୍ତୁ ମଣିଷର ନୁହେଁ। ତେଣୁ ବନ୍ଧୁଗଣ, ପରବର୍ତ୍ତୀ ସମୟରେ ଯଦି କେହି କହିବେ ଯେ ମଣିଷ ରକ୍ତ ନୀଳ ହୋଇଯାଇଛି, ତେବେ ଆପଣ ଆତ୍ମବିଶ୍ୱାସର ସହିତ ସେମାନଙ୍କୁ ସଂଶୋଧନ କରିପାରିବେ। ଯଦି ଆପଣ ଏହି ଭିଡ଼ିଓକୁ ଉପଭୋଗ କରିଛନ୍ତି, ତେବେ ଅଧିକ ଆଶ୍ଚର୍ଯ୍ୟଜନକ ବିଜ୍ଞାନ ତଥ୍ୟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ କୌତୂହଳୀ ରୁହନ୍ତୁ।